ରସିକିଆ ସରକାରୀ ବାବୁଙ୍କ ମହିଳା ପ୍ରୀତି, ଚାରି ଚାରି ଜଣ ମହିଳାଙ୍କ ସହ ଅନୈତିକ ସମ୍ପର୍କ ରଖିବାକୁ ଫୁଲମ ଖୁଲା କହୁଛନ୍ତି ଏହି ବାବୁ ଜଣକ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବିଜ୍ଞାପିତ ଅଞ୍ଚଳରେ କିଏ ସେହି ସରକାରୀ ବାବୁ? ଏହା ମୋର ପୁରୁଣା ଅଭ୍ୟାସ, ଯିଏ ଯାହା କରିବା କଥା କର, ଏମିତି କହି ଖୁଲମ ଖୁଲା ଗାଳି କରୁଥିବା ଏହି ବାବୁ ଜଣକ କିଏ? ଏକଥା ହୁଏତ ଆପଣମାନେ ନିଜେ ନ ଶୁଣିଲେ ବିଶ୍ୱାସ କରିବେ ନାହିଁ। ଟିକେ ଭଲ କରି ଶୁଣନ୍ତୁ ଏହି ଅଡିଓକୁ। କଳ ଭଳିଆ ଚାରିଟା ମାଇକ୍ରାମ ଦରକାର ରଖିବି, ଯୋଗାଡ଼ କରି ଦିଏ। କଳ୍ପନା ଭଳିଆ ଚାରିଟା ଦରକାର ମୋର, ସବୁ ସିଏ ଆସିବ ଦଶଟାରୁ ପାଞ୍ଚ ଛଅଟାରୁ ଦଶଟା, ଆଉ ଜଣେ ଦଶଟାରୁ ଦୁଇଟା, ଆଉ ଜଣେ ଦୁଇଟାରୁ ସନ୍ଧ୍ୟା ଛଅ, ଆଉ ଜଣେ ଛଅଟାରୁ ରାତି ଦଶ, ତାପରେ ଯାଇ ବାବା ଶୋଇବେ। ହ୍ୟାଲୋ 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 ଯେତେ ଝିଅ ମୁଁ ଦେଖିଛି କୋଉଠି ମିଳିବନି। ତା ନାଁଟା ଯେମିତି ପିଲାଟା ଶୁଣିଛି, ବଛା ପିଲାଟା, ତା ମୃତ୍ୟୁକୁ ତମେ ସାରି ହବ ପିଲା ମିଳିବନି। ଏ ସାହେବ ବାବୁ, ଆଜି ଗୋଟେ ଶାଢୀ ଭଲ ଜିନ୍ସ ଶାଢୀ ଗୋଟେ କିଣ, ଅଠର ହଜାର ଟଙ୍କା ଭିତରେ ବାକି ଦବ, ପଇସା ପରେ ଦବ ହେଲା। ସାହେବ ତମର କିଛି ଚିନ୍ତା ନାହିଁ, ସାହେବ ମୁଁ ଅଛି ହେଲା। କଣ ପାଇଁ ଗୋଟେ ଆଜି ଅଠର ହଜାର ଟଙ୍କା ଶାଢୀ ଆଚ୍ଛା, ବୁଢ଼ି ପଇସା ଜମା କରିବାନି, ସେ ଏଇ ଦୋଷରୁ ମୁଁ କହିଦେଉଛି, ଦଣ୍ଡ ପଟକୁ ଜମା କରିବାନି। ଶୁଣିଲେ ତ କିଭଳି ଭାବରେ ଏହି ସରକାରୀ ବାବୁ ଜଣକ ନିଜ ଅଧୀନରେ କାମ କରୁଥିବା ଜଣେ ମହିଳାଙ୍କୁ କେମିତି ଅଶ୍ଳୀଳ ଭାଷାରେ କଥାବାର୍ତ୍ତା କରୁଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟର କଥା, ଏତେ ସବୁ ପରେ ବି ସେହି ମହିଳା ଜଣକ ଚୁପ୍ ରହିଛନ୍ତି। ଏନେଇ ଉଚ୍ଚସ୍ତରୀୟ ତଦନ୍ତ ହେଲେ ସମ୍ପୂର୍ଣ୍ଣ ଘଟଣା ପଦାକୁ ଆସିବ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ରାୟରଙ୍ଗପୁରରୁ ସତ୍ୟନାରାୟଣ ପାଲଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।